ରାଉତ ବାବୁ ଘରେ ଅଛନ୍ତି କି? ରାଉତ ବାବୁ ଆଜ୍ଞା, ରାଉତ ବାବୁ ଘରେ ଅଛନ୍ତି କି? କିଏ ତୁମେ? ବାପା ଘରେ ନାହାନ୍ତି। ଘରେ ନାହାନ୍ତି? ନା। କୁଆଡେ ଯାଇଛନ୍ତି? କହିନାହାନ୍ତି। କହିନାହାନ୍ତି? କାହିଁକି ତୁମ ବାପା କଣ ବୁଲା ଷଣ୍ଢ? କାହାକୁ କିଛି କହୁନାହାନ୍ତି? ଯୁଆଡେ ପାରି ସିଆଡେ ମାରି ଯାଉଛନ୍ତି। କି କାମ ଥିଲା କହୁନାହାନ୍ତି? ତୁମେ କିଏ? ବାବାଙ୍କ ଝିଅ ମାୟା। ତୁମେ କିଏ? ମାଙ୍କ ପୁଅ ଦୟା। ତୁମ ବାପାଙ୍କର କିଛି ନମ୍ବର ଅଛି କି? ବାପାଙ୍କର ସେମିତି କିଛି ସ୍ଥାୟୀ ନମ୍ବର ନାହିଁ। ତୁମର? 6 26 36। କିଛି ବୁଝିହେଲାନି ମ୍ୟାଡାମ। ମୋର ସେତିକି ଜଣା। ଜୋତା 6 ଅଣ୍ଟା 26 ଆଉ ଥାଉ। କେ କୋଟି ଦେଖିବ ମ୍ୟାଡାମ, ମୁଁ ତମ ମୋବାଇଲ ନମ୍ବର ମାଗୁଛି। ମୁଁ ମୋବାଇଲ ଧରେ ନା। ମୋବାଇଲ ଧର ନା? ନା। ତୁମେ ତ ବିଶ୍ୱର ଅଷ୍ଟମ ଆଶ୍ଚର୍ଯ୍ୟ। ଇରେ ଆଜିକାଲି ଯୁଗର ଝିଅମାନେ ଯୋଉଠି ଦିଟା କାନରେ ଦିଟା ମୋବାଇଲ ଦେଲା ପରେ ତୃତୀୟ ମୋବାଇଲରୁ ମେସେଜ ପଢୁଛନ୍ତି, ସେପରି ସ୍ଥଳେ ତୁମେ କହୁଛ ତୁମର ମୋବାଇଲ ନାହିଁ। ବାବା କହୁଛନ୍ତି ଝିଅ ମାନେ ମୋବାଇଲ ଧଇଲେ କାଳେ ଖରାପ ହେଇଯାନ୍ତି। ବାପା ଆଉ ସବୁ କଣ କହିଛନ୍ତି? ଆହୁରି କେତେ କଣ କହିଛନ୍ତି। ତଥା ବାବା କହୁଛନ୍ତି ସେ ଘରେ ନଥିଲା ବେଳେ ଯେକୌଣସି ଅଜଣା ପୁଅ ପିଲା ଘରେ ଦୂର ଆସିବ ତା ଦୁଆର ବନ୍ଧ ଡିଆଇ ଦବୁନି କି ତାଙ୍କ ସାଥିରେ କଥା ବି ହବୁନି। ବୋଲ ଆନନ୍ଦ କନ୍ଦ ଭଗବାନ କି ଭଲ ଭଲ ଭଲ। ମୁଁ ଆଜି ଅନୁଭବ କରୁଛି ଭଗବାନ କାହିଁକି ଅବତାର ଗ୍ରହଣ କରିପାରୁନାହାନ୍ତି। ତାର କାରଣ ହଉଛି ଭଲ ସତୀସାଧ୍ୟୀ ମାଟିଏ ସିଏ ପାଉନାହାନ୍ତି ବୋଲି ଆଜି ପର୍ଯ୍ୟନ୍ତ ଅବତାର ଗ୍ରହଣ କରିପାରୁନାହାନ୍ତି। ତୁମ କଥାବାର୍ତ୍ତା କାର୍ଯ୍ୟକ୍ରମରେ ମୁଁ ଅନୁଭବ କରୁଛି ତୁମେ ହିଁ ସେଇ ସତୀସାଧ୍ୟୀ ନାରୀ। ତୁମରି ଗର୍ଭରୁ ଜନ୍ମ ନେବେ ଭଗବାନଙ୍କର ଦଶମ ଅବତାର କଳ୍କି। ଶୀଘ୍ର କୁହ, ବାବା ଦିଆ ମତେ ଗାଳି ଦେବେ। ଦେଖ ତମ ବାବାଙ୍କ ପାଖରେ ମୋର କେତେ ଗୁଡେ ଅବଜେକ୍ସନ ଅଛି। କଣ? ତା ଭିତରୁ ମୁଖ୍ୟ ଅବଜେକ୍ସନ ଗୁଡିକୁ ପଢୁଛି, ମନ ଦେଇକି ଶୁଣ। ଶୀଘ୍ର ଶୀଘ୍ର ପଢ। ଦେଖ ତୁମ ବାପା ଆମ ଉତ୍ତର ବାଲେଶ୍ୱର ଅଞ୍ଚଳରୁ କେତେକ ରୋଗୀଙ୍କୁ ତାଙ୍କ ନର୍ସିଂ ହୋମକୁ ଆଣିଥିଲେ ଟ୍ରିଟମେଣ୍ଟ କରିବା ପାଇଁ। ତାଙ୍କ ଭିତରୁ ଜଣେ ରୋଗୀ ମାନେ ଜଣେ ସ୍ତ୍ରୀ ଲୋକ, 3ଟି ସନ୍ତାନର ଜନନୀ, ଫ୍ୟାମିଲି ପ୍ଲାନିଂ ଅପରେସନ ହେଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ବର୍ତ୍ତମାନ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଦେଇଛି। ସେ ଲୋକ କଣ ବାପାଙ୍କୁ ତାଙ୍କ ପାଇଁ କଇସାରେ ନିମନ୍ତ୍ରଣ କରିଛି କି? ଏଟା ମଣିଷ ନା ଅଷ୍ଟ୍ରେଲିଆ କଙ୍ଗାରୁ? କଣ ମତେ କିଛି କହିଲ? ନାଇଁ ନାଇଁ, ମୁଁ ଯାହା କହୁଛି ଶୁଣ, ବାପା ଆସିଲେ କହିବି। ଶୀଘ୍ର କୁହ, ମୋର କାମ ଅଛି। ଲୋକ ପରିବାର ବୋଝ ସହିପାରନି, ବାଧ୍ୟ ହୋଇକି ନଶବନ୍ଦୀ କଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତା ସ୍ତ୍ରୀ ବର୍ତ୍ତମାନ 7 ମାସର ଗର୍ଭବତୀ। ଏତ ଅତି ଖୁସିର କଥା, ତାଙ୍କ ସାଇଁ ବାପା ହେବେ। ଆଶ୍ଚର୍ଯ୍ୟ କଥା କଣ? ଯେ ବର୍ତ୍ତମାନ ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତୁମୁଳ ସଂଗ୍ରାମ ଲାଗି ଯାଇଛି। ସେ ସ୍ତ୍ରୀ କହୁଛି ତା ପେଟରେ ଥିବା ପିଲାର ବାପା ତା ସ୍ୱାମୀ, ସ୍ୱାମୀ କହୁଛି ସେ ପିଲାର ବାପା ମୁଁ ନୁହଁ। ଆଉ ଏହା ସମ୍ଭବ ହେଲା କେମିତି? କେମିତି? ମୁଁ ତ ସେ କଥା କହୁଛି, ହେଲା କେମିତି ରେ ହେଲା କେମିତି, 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 ହେଲା କେମିତି ରେ ହେଲା କେମିତି ରେ ହେଲା କେମିତି ରେ ହେଲା କେମିତି, ହେଲା କେମିତି ରେ ହେଲା କେମିତି, ହେଲା କେମିତି ରେ ହେଲା କେମିତି। ଓ କଣ ଚାଲିଛି ଏଠି? କଣ ହେଲା କେମିତି କହିକି ଟାଣି ଘୋଷାରି ପକଉଛ? କଣ ହେଇଛି? ଫ୍ୟାମିଲି ପ୍ଲାନିଂ ଅପରେସନ ପରେ ପିଲା ହେଲା କେମିତି? ନଶବନ୍ଦୀ କଲା ପରେ ପିଲା ହେଲା କେମିତି? ଆପଣ ତାହେଲେ ଶୁଣି ସାରିଛନ୍ତି? ହଁ, ମୁଁ ଏଠି ଠିଆ ହେଇଥିଲି। ଆଜ୍ଞା, ତମେ ସବୁ ଏକଥା ପଚାରୁଛ? ଆଜ୍ଞା। କି ତମେ କାହିଁକି ଏକଥା ପଚାରୁଛ? ତମେ କଣ ପୋଲିସ? ନାଇଁ ଆଜ୍ଞା, ମୁଁ ପୋଲିସ ନୁହଁ। ମୁଁ ଶ୍ରୀ ଦୟାନିଧି ଉପାଧ୍ୟାୟ, ଉତ୍ତର ବାଲେଶ୍ୱର ଅଞ୍ଚଳରୁ ଆସିଅଛି। ଏନଜିଓ ସଂସ୍ଥାରେ ଚାକିରି କରିଛି। ଆମର ସାଇଟ୍ ବିଜନେସ୍ ହେଉଛି ପାଲା। ଓହୋ, ତମେ ଜଣେ ପାଲା ଗାୟକ? ସାଇଟ୍ ବିଜନେସ୍। ଆଉ ସେ କଥା କହୁଲା, ମୁଁ କହିଲି ଟାଣି ଘୋଷାରି ପକଉଛନ୍ତି କାହିଁକି? ତାନ ପଇଲା ମାନେ ହବ। ଆଚ୍ଛା, ତମେ ତାହେଲେ ଜାଣିବାକୁ ଚାହୁଁଛ ଯେ ଫ୍ୟାମିଲି ପ୍ଲାନିଂ ଅପରେସନ ପରେ ପିଲା ହେଲା କେମିତି? ଆଜ୍ଞା। ଝିଅ ଜଣାନ୍ତୁ। ଧରି ନିଅ, ଏଇଟା ଗୋଟିଏ ଗଛ, ଏହା ଗୋଟିଏ ବୃକ୍ଷ ଅଟେ। ଏଇ ଗଛଟିକି ଆମେ ମୂଳରୁ କାଟିଦେବା। କାଟନ୍ତୁ। ଗଛଟି ମୂଳରୁ କଟିଗଲା ପରେ କଣ ଦେଖୁଛ? ଇଏ ହସ୍ତଚାଳନା କରୁଅଛି। ହସ୍ତଚାଳନା ନୁହଁ, ଇଏ ଗଛଟି ମୂଳରୁ କଟିଗଲା ପରେ ତା କଲରୁ ଡାଳ ବାହାରୁଛି, କେନା ବାହାରୁଛି, ପତ୍ର ଧରୁଛି, ଫୁଲ ଧରୁଛି, ଫଳ ଧରୁଛି। ଆମେ ସେ ଫଳକୁ ଖାଉଛେ। ଗଛଟା ମୂଳରୁ କଟିଗଲା ପରେ ଯଦି ଏହା ସବୁ ସମ୍ଭବ ହଉଛି, ତାହେଲେ ଆମେ ସେରକମ ଅପସନ ନାଁରେ କୋଉଠି କଣ ଟିକେ ଅଧେ କାଟି ଦେଇଛୁ। ତା ବୋଲି ଆମେ କଣ ଗ୍ୟାରେଣ୍ଟି ଦେଇଛୁ କି ଜୀବନ ସାରା ଆଉ ତାର ପିଲାପିଲି ହବନି? ତାମାନେ ଆପଣ କହିବା କଥା ଫ୍ୟାମିଲି ପ୍ଲାନିଂ ଅପରେସନ ହେଲା ପରେ ମଧ୍ୟ ତାର ପିଲା ହବ। ଯଦି ତମେ ସେଇଟା ନ ଚାହୁଁଛ, ୟା ପରେ ତମେ ଯୋଉ ଲେଡିସ୍ ମାନଙ୍କୁ ସବୁ ଆମ ନର୍ସିଂ ହୋମକୁ ଆଣିବ, ଆମେ ଆଉ ତଳୁ ନ କାଟିକି ସିଧା ତା ଅଣ୍ଟା ପାଖରୁ କାଟିଦେବୁ। କଣ
ତା ଅଣ୍ଟା ପାଖରୁ କାଟିଦେବୁ ଇଏ ଅଣ୍ଟା ପାଖରୁ କାଟିକି ତାକୁ ଫ୍ୟାମିଲି ପ୍ଲାନିଂ ଅପରେସନ କରି ତାକୁ ମର୍ଡର କରିବ ମୁଁ କିଛି ବୁଝିପାରୁନି। କଣ ଅଣ୍ଟା ପାଖରୁ କାଟିଦେଲେ ଲୋକ ମରିଯାଉଛନ୍ତି ନା? କଣ ବୁଝିବ ନା? ଦେଖିବ ନା ଇଏ କଥା ଦେଖିଲେ ଝିଅ ଇଆଡେ ଆଇଲୁ ଧରି ନିଅ ଏଇଟା ତା ଅଣ୍ଟାଟା ଏଟା ବା ଅଣ୍ଟାଟା ଅଣ୍ଟାଟା ହଁ। ଯୋଉଠୁ କାଟିବା ଆସନ୍ତୁ। କଣ ଦେଖୁଛ ବଞ୍ଚିଛି ନା ମରିଛି? ଇଏ ବାପ ଝିଅ ଭଲ ଆଖଡ଼ା କରୁଛନ୍ତି। କିରେ ଯୁଗ ଯାଇକି କୋଉଠି ପହଞ୍ଚିଲାଣି ତମେ କୋଉ ମଫସଲ ଅଞ୍ଚଳରୁ ଆସ କି ଆଉ କଣ ଯୁଗ କୋଉଠି ପହଞ୍ଚିଲା ମତେ ବୁଝାଉଛି। ପର୍ଟିକୁଲାର ଆମ ନର୍ସିଂ ହୋମ କଥା ମୁଁ କହୁଛି ମାନେ ମେଡିକାଲ ସାଇନ୍ସ କେତେ ଡେଭଲପ କଲାଣି। ହଁ। ଆଜିକାଲି ଯୋଉ ସ୍ତ୍ରୀ ଲୋକ ମାନଙ୍କର ପିଲାପିଲି ହଉନାହିଁ ବନ୍ଧା ଟାଇପର ଯୋଉ ସ୍ତ୍ରୀ ଆସ ବାସେ ଡାକ୍ତରଙ୍କ ପାଖକୁ ଦୌଡ଼ି ଦୌଡ଼ି ତାଙ୍କ ପାଦରୁ ଚମ ଉଠିଗଲାଣି ହଁ। ଟଙ୍କା ଖର୍ଚ୍ଚ କରି କରି ହତାଶ ହେଇଗଲେଣି ହଁ। ଟୋଟାଲ ପିଲା ଛୁଆ ଆଶା ଛାଡ଼ିଦେଲେ। ହଁ। ସେଇ ସ୍ତ୍ରୀ ଲୋକମାନଙ୍କ ପାଇଁ ଆମ ନର୍ସିଂ ହୋମ ତରଫରୁ ଆମେ ଆଉ ଗୋଟେ ନୂଆ ଉପାୟ ସ୍ଥିର କରିଛୁ। କଣ ଉପାୟ ସ୍ଥିର କରିଛନ୍ତି? ସେ ସ୍ତ୍ରୀ ଲୋକମାନେ ଆଉ ପିଲାପିଲି ପାଇଁ ଡାକ୍ତରଙ୍କ ପାଖକୁ ନର୍ସିଂ ହୋମକୁ ଆସିବେନି ଆଉ ସିଏ ରହିବେ ତାଙ୍କ ଘରେ। ଆଚ୍ଛା ଡାକ୍ତର ବସିବ ନର୍ସିଂ ହୋମରେ କମ୍ପ୍ୟୁଟର ଧରିକି ହଁ ଖାଲି ଫୋନରେ ଯୋଗାଯୋଗ ହେଇଯିବ। ଆଚ୍ଛା। ଆମେ ଏଇ ନର୍ସିଂ ହୋମରୁ ଥାଇକି ହଁ। ସାଟେଲାଇଟ ମାଧ୍ୟମରେ ଇଞ୍ଜେକ୍ସନ ଛାଡ଼ିବୁ। ହଁ ସେ ଘରେ ବସିକି ପିଲା ଖେଳେଇବ। ତାମାନେ ଇଞ୍ଜେକ୍ସନ ଇଜି ହବ। ହଁ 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 ଇରେ ସାଟେଲାଇଟ ମାଧ୍ୟମରେ ଇଞ୍ଜେକ୍ସନ ଯିବ ବାଇଚାନ୍ସ ନେଟ୍ ଫେଲ କଲା ସେ ଇଞ୍ଜେକ୍ସନ ତା ଠେଇ ନ ଯାଇକି ଆଉ ଗୋଟେ ଚାଲିଗଲା ତମେ କଣ ଏରିଆ ସାରା ପ୍ରେଗନେଣ୍ଟ କରି ଛାଡ଼ିବ ନା? ତମର ସେଟା ମୁଣ୍ଡ ନା ଆଉ କଣ? ଏଟା ମୋ ମୁଣ୍ଡଟା ବୁଝିପାରୁନା କେମିତି କଥାଟା କଣ ବୁଝିବ? ଆମ ଯୋଉ ଡାକ୍ତର କମ୍ପ୍ୟୁଟର ଧରିକି ନର୍ସିଂ ହୋମରେ ବସିଛି ହଁ। ତା ପାଖରେ ଗୋଟେ ରିମୋଟ ଥିଲା ନାହିଁ ଅଛି ଆମେ ଦେଖିଲୁ ନେଟୱାର୍କ ବିଜି ଅଛି ହଁ। ଆମେ ମାଲ ରିଟର୍ନ ନେଇ ଆସିଲୁ। ତାର ହେଲେ 24 ଘଣ୍ଟା ପର୍ଯ୍ୟନ୍ତ ଆମେ ତାରି ଭିତରେ ରଖିଦେଲା ଭଳିଆ କାପାସିଟି ବି ଆମର ଅଛି। କି ଆଶ୍ଚର୍ଯ୍ୟ କଥାବାର୍ତ୍ତା କରୁଛ ମୁଁ କିଛି ଆଶ୍ଚର୍ଯ୍ୟ କରୁ- ଆରେ ତିନିଟା ପିଲାଙ୍କର ବୋଝ ସେ ବହି ପାରିଲାନି ବାଧ୍ୟ ହେଇକି ନସବନ୍ଦୀ କଲା କଲା। ୟା ପରେ ଯଦି ତାର ପିଲା ହୁଏ ହଁ, ହଁ। ତାର ଅବସ୍ଥା କଣ ହବ ଚିନ୍ତା କରିପାରୁଛନ୍ତି ତ? ଦୟା କରି ଓ ପାଲା ଗାୟକ କିରେ ଆମେ ସିନା ତା ସ୍ୱାମୀ କି ଖାସୁ କରିଛୁ ହେଲେ ତା ବନ୍ଧୁବାନ୍ଧବ ତା ସାଇ ପଡ଼ିଶା ତା ଧରମ ଭାଇ ଏମାନେ ଖାସୁ ହେଇଛନ୍ତି କି? କଣ ମତେ ଛୋଟ ଛୁଆ ଭାବି ବୁଝଉଛ ନା କଣ ମତେ କଥା ବୁଝଉଛ? ନା ଏଗୁଡ଼ାକ ମେଡିକାଲ ସାଇନ୍ସ ସମସ୍ତେ କଣ ବୁଝିପାରିବେ। ମେଡିକାଲ ସାଇନ୍ସ ମୁଁ ପଢିବି ନା କଣ? ନା ନା ବୁଝିବା ପାଇଁ ଚେଷ୍ଟା କଣ ବୁଝଉଛ ମତେ? କଣ ବୁଝଉଛ? ଦେଖ ମୁଁ ତମକୁ ଲାଷ୍ଟ ଚାନ୍ସ ଦଉଛି। କଣ last chance ଦଉଛ? ଦେଖ ଏଇଟା ଗୋଟେ ହୋଲ୍ଡର ଏହା ଗୋଟିଏ ହୋଲ୍ଡର କରେଣ୍ଟ ଅଛି ବଲ୍ ଦେଲା ବେଳକୁ ଜଳୁନି କଣ କରିବା? ଆମେ ସେ ବଲ୍ଟିକୁ କାଢିଦବା ଗୁଳି ଗୋଟିଏ ବଲ୍ ନେଇକି ଲଗେଇଲେ ସେଟା ବି ଜଳିଲାନି କଣ କରିବା? ସେ ବଲ୍ଟିକୁ ମଧ୍ୟ କାଢିଦବା ଗୁଳି ଗୋଟିଏ ଲଗେଇଲେ ତା ବି ଜଳିଲାନି କଣ କରିବା? ସେ ବଲ୍ଟିକୁ କାଢିଦବା ଗୁଳି ଗୋଟିଏ ଲଗେଇଲେ ଏଟା ରାତି ସାରା ଲଗଉଥିବୁ ନା ଟୋଟାଲ ତା ହୋଲ୍ଡରକୁ କାଢିକି ଫିଙ୍ଗି ଦବା। ବୋଲ ଆନନ୍ଦକନ୍ଦ ଭଗବାନ କି ଏତେବେଳେ ତମେ ବାଟକୁ ଆଇଲ କଣ ବାଟକୁ ଆଇ କିରେ ଯଦି ସେ ସ୍ତ୍ରୀ ଲୋକ କହୁଛି ଯେ ତା ପେଟରେ ଥିବା ପିଲାଟା ତା ସ୍ୱାମୀର ହଁ, ହଁ। ତା ସ୍ୱାମୀ କହୁଛି ସେ ପିଲାର ବାପା ମୁଁ ନୁହଁ ବାସ୍ ବାସ୍ ଏଇଠି ପ୍ରୋବ୍ଲେମ ହେଇଛି। ତାହେଲେ ସେ ହୋଲ୍ଡରଟାକୁ ଚେଞ୍ଜ କରିଦିଅ। ସେ ହୋଲ୍ଡରଟାକୁ ଚେଞ୍ଜ କରିଦେଇକି ଦେଖ ତା ନଟ ଗଳି ପଡ଼ିଛି କି ତା ସ୍କ୍ରୁ ଢିଲା ହେଇଛି କି ବଲର ଫିଲାମେଣ୍ଟ କଟି ଯାଇଛି ଏମିତି ବି ବେଳେ ବେଳେ ହୁଏ। କଣଟେ ହୁଏ? କିରେ ବଲ ଗ୍ୟାସ୍ ହେଇଯାଏ ସେଇ ଗ୍ୟାସରୁ ସେ ସ୍ତ୍ରୀ ଲୋକର ପେଟ ଫୁଲିଥିବ ସେ ଭାବୁଥିବ ପିଲା ଅଛି। ଦେଖନ୍ତୁ ଆଜ୍ଞା ଆପଣ ମତେ ଭଲ ଫିଲାମେଣ୍ଟ ହୋଲ୍ଡର ବୁଝାନ୍ତୁନି ଆପଣ ଯୋଉଭଳି ଭାବରେ କ୍ଷତି କରୁଛନ୍ତି ସେ ରୋଗୀମାନଙ୍କର ଉପଯୁକ୍ତ କ୍ଷତିପୂରଣ ବ୍ୟବସ୍ଥା କରନ୍ତୁ ତା ନହେଲେ ଆପଣଙ୍କ ସହିତ ଦେଖା ହବ କୋର୍ଟରେ ମୁଁ ଆସୁଛି ଆଜ୍ଞା। ଶୁଣନ୍ତୁ କୋର୍ଟରେ ଆପଣଙ୍କ ସାଙ୍ଗେ ନା ଆପଣ ଏମିତି ସର୍ଟ ପଢ଼ଉଛନ୍ତି କଣ ଗାଁ ଗାଁକି କୋର୍ଟ ଖୋଲାଯିବ କଣ ଆପଣ ଦୌଡ଼ିଯିବେ କଣ ଭାବୁଛନ୍ତି ଆପଣ? ଆପଣ ଲବୁଥି ଏମିତି ଗରମ ଖାଉଛନ୍ତି କାହିଁ? ମୁଁ କଣ କହୁଛି ଶୁଣୁ ଆପଣଙ୍କ ଘରଟା କୋଉଠି କହୁଥିଲେ? ବାଲେଶ୍ୱର ଜିଲ୍ଲାର ସୌରାଞ୍ଚଳ ସୌରାଞ୍ଚଳ ସୌର ଅଞ୍ଚଳ ସୌର ଅଞ୍ଚଳ ଆଚ୍ଛା ଆପଣ ମ୍ୟାରେଜ କରିଛନ୍ତି? ନା ମ୍ୟାରେଜ କରିନାହାନ୍ତି? ନା ମାୟା ଆଜ୍ଞା ଲେମ୍ବୁ ପାଣି ଦେଇଛୁ? ତମେ ତ କହିନଥିଲ। କିବା ସେ ମ୍ୟାରେଜ କରିନାହାନ୍ତି ତୁ ଏପଟେ ଲେମ୍ବୁ ପାଣି ଆଣିଲୁ? ଯା ଲେମ୍ବୁ ପାଣି ଆଣ। ଆଜ୍ଞା ଟିକେ ଚିନି କମ ପକେଇ ମୋର ଡାଇବେଟିସ୍। ନା ଚିନି ନାହିଁ ଚିନି କିଲୋ 42 ଟଙ୍କା ଚିନି କଣ ଗଛରେ ଲେମ୍ବୁ ହେଇଛି ଟ୍ୟୁବଲରେ ପାଣି ଅଛି ଲେମ୍ବୁକୁ ପାଣି ପ୍ରାକୃତିକ ଉପରେ ଦବ। ମୋ କହିବା କଥା ଆପଣଙ୍କ ଘରେ ସବୁ ଆଉ କିଏ କିଏ ଅଛି? ଆଜ୍ଞା ଘରେ କିଏ କଣ ମୁଁ ତ ଏକର ବେଳା ବିଶେଷଣ କୁଳନନ୍ଦନ କୁଳଚନ୍ଦ୍ରମା ଗୋଟିଏ ବୋଲି ପୁଅ ବୁଝିଲି। ଆଉ ବାପା ମୋର ମରିଯାଇଛନ୍ତି ମା ବର୍ତ୍ତମାନ ମୃତ୍ୟୁ ଶଯ୍ୟାରେ। ମା ମୃତ୍ୟୁ ଶଯ୍ୟାରେ ବୁଢ଼ୀ ଘାଣ୍ଟି ହଉଛି। ସେ ତ ଏଇ ସମୟରେ ନିହାତି ବୋହୂଟିଏ ଖୋଜୁଥିବେ ସେବା ଶୁଶ୍ରୂଷା ପାଇଁ। ଆଉ କି କଥା କହିଲେ ଖୋଜିବନି? ମ୍ୟାରେଜ କରୁନାହାନ୍ତି? ଆଜ୍ଞା ମ୍ୟାରେଜ କରୁନାହାନ୍ତି? ନାଇଁ ଆଜ୍ଞା ଆମକୁ କିଏ ଝିଅ ଦବ? ଆଉ କିଏ ଦବ? ତମେ କେତେ ନବ? ତମେ କେତେ ନବ? କଣ କେମିତି? ତମେ ଯେମିତି ଏନଜିଓ ସଂସ୍ଥାରେ ଚାକିରି କରିଛ ତମର ସାଇଟ୍ ବିଜନେସ୍ ହେଲା ପାଲା ଆଜ୍ଞା। ମୁଁ ସେରକମ ନର୍ସିଂ ହୋମରେ ଚାକିରି କରିଛି ମୋର ସାଇଟ୍ ବିଜନେସ୍ ହେଲା ଘଟସୂତ୍ର। ହଁ ଆପଣ ଘଟସୂତ୍ର ପାଖରେ ଆଜ୍ଞା ନମସ୍କାର। କେତେଟା କନିଆ କେତେ ଭେରାଇଟିର ଦରକାର ଆପଣଙ୍କର? ଆଜ୍ଞା ଗୋରି ଉପରେ କଣ ରଖିଛନ୍ତି କହିଲେ? ଉପରେ 8 ଭେରାଇଟିର ମୁଁ ଦେଖେଇବି। 8 ଭେରାଇଟି ଚାଉଳିଆ ଗୋରି ହଁ
কই ফুলিয়া করি হ্যাঁ। জনরাতে করি দুধ হলতা করি সুলা করি রূপা করি গরিরে গরিরে 8-10 প্রকার দেখাইবি হ্যাঁ। পুଣି ସବୁ ଗୁଡାକ ବିଶ୍ୱ ସୁନ୍ଦର হরি বল ବାପା ଲେମ୍ବୁ ପାଣି আহলে বুপাড়ি তোতে দেলানি তা চম্পা কড়ি হাতরে তাহাতে বাজিলা হাত মতে কি মারিলা হাত পড়ি গলি তা ছাপরে আহলে বুপাড়ি তোতে দেলাছি জিওয়ানি আহলে বুপাড়ি মতে দেলাছি জিওয়ানি আহলে ପାଲା ଗାୟକ କଣ ଚାଲିଛ ଲେମ୍ବୁ ପାଣିରେ ମତେ ଗାଧେଇ ଦେଇ ସାଇଲଣି সরি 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 ମାୟା ସେଥିରେ ଆଉ ପାଣି ଅଛି ନାଇଁ କିଛି ନାହିଁ ପାଣି ଦରକାର ନାହିଁ କାହିଁକି ମୁଁ ଲକ୍ଷ୍ୟ କରିଛି ପିଲାଟି ଦେହରେ କଳା ଅଛି ସେ ନିଶା ଲଗେଇକି ଡ୍ରାମା କରୁଛି ଆଜ୍ଞା। ଆଉ ତମେ ପାଲା ଗାଉଛ ଆଜ୍ଞା। ଦିହ ମିଶିକି ଏଠି ଗୋଟେ ଡ୍ରାମ ପାଲା ଆରମ୍ଭ କଲେଣି ଆଉ ଆନନ୍ଦ କନ୍ଦ ଭଗବାନ କି ବାଲୋ ବୋଲ କଣ ଗାଇଲା ଲୋ ସିଏ କଣ ଗାଇଲା ଆଜ୍ଞା ରାଗନ୍ତୁନି କଥାରେ ଅଛି ରାଗ କ୍ରୋଧ ରୋଷାର ଶେଷ ବାତ ଭଲ ନୁହଁ ଏଇଠି କବି ସମ୍ରାଟ ଉପେନ୍ଦ୍ର ମୁଁ ଉକ୍ତିର ପଦିଏ ଦେବି କଣ? କଲା କହଇ ବାବୁ ଆରେ ବବଲକ କେଟିଙ୍ଗା ବୁଦି ତୁମେ କାହିଁ ଛାଡୁ ରହେ ରାଉତ ଭାଇ হে রাউত ভাই রাউত ভাই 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 হে রাউত ভাই ପାଲା ଗାୟକ କଣ? କିରେ ତମେ ପୁରା ପାଲା ଗାଇକି ଲୋକମାନଙ୍କୁ ଧର୍ମ ଶିକ୍ଷା ଦଉଛ কোন হইছে কোন କିରେ କଣ ହେଲାଣି ବୁଝୁଛ ନା কোন হইছে কোন ମୋ ଝିଅ ମତେ ଡାକିବ ଭାଇ ইস ইমোশনাল হই ଯେ ତମେ କଲ ତମେ କଲ ଏଠୁ କଲ মায়া ये দয়া পাই মায়া পাই দয়া পায়া দয়া মায়া দয়া পায়া ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।